କଥା କହିଲ? ତମକୁ ଜଣେ ବାର ବାର ମେସେଜ କରୁଛି, କଲ୍ କରୁଛି, ତମେ ସିନ୍ କରୁଛ କିନ୍ତୁ ରିପ୍ଲାଏ ଦଉନ, ନହେଲେ ଇଗ୍ନୋର କରୁଛ। ମତେ ଗୋଟେ କଥା କୁହ, ଏ ଦୁନିଆରେ କିଏ ସବୁବେଳେ ଫ୍ରି? କେହି ବି କାହା ଜୀବନରେ ଫ୍ରି ନଥାନ୍ତି। ସମସ୍ତଙ୍କର କିଛି ନା କିଛି କାମ ଥାଏ। କିନ୍ତୁ ଗୋଟେ ମଣିଷ ତମକୁ ବାର ବାର କଲ୍ ଆଉ ମେସେଜ କରି ପଚାରୁଛି, ଖାଇଲଣି କି ନାହିଁ, ଦେହ ଠିକ ଅଛି କି ନାହିଁ। ତମେ ଭାବୁଛ କି ମୁଁ କଣ ଛୋଟ ପିଲା? ଇଏ ମୋ କଥା କାହିଁ ଏତେ ପଚାରୁଛି? କାହିଁକି ମତେ ଏତେ ଗାଇଡ୍ କରୁଛି? ତାହେଲେ ଶୁଣ, ସେ ତମକୁ ସେତେ ନିଜର ଭାବୁଛି ବୋଲି ସେ ତମକୁ ସେତିକି ଇମ୍ପୋର୍ଟାନ୍ସ ଦଉଛି। ନହେଲେ ଆଜିକାଲିର ଏ ସ୍ୱାର୍ଥପର ଦୁନିଆରେ କେହି ବି କାହାକୁ ବିନା ସ୍ୱାର୍ଥରେ ପଚାରିବେନି। ତମେ ଯାଅ, ସାରା ଦୁନିଆ ବୁଲିକି ଆସ, କେହି ବି ତମକୁ ବିନା ସ୍ୱାର୍ଥରେ କେବେ ବି ଏଇଟା ପଚାରିବେନି କି ତମେ କେମିତି ଅଛ। ଯଦି ଗୋଟେ ମଣିଷ ତମକୁ ପଚାରୁଛି ତମେ ଠିକ ସେ ଖାଇଛ କି ନାହିଁ, କୁଆଡେ ଯାଉଛ, ତମର ସବୁ ପ୍ରୋବ୍ଲେମରେ, ସବୁ ସିଚୁଏସନରେ ସେ ତମର ସାଥ ହେଇକି ଠିଆ ହଉଛି, ତାହେଲେ ତମେ ନା ବହୁତ ଲକି। ଆଉ ଯଦି ତମେ ସେ ଲୋକକୁ ଇଗ୍ନୋର କରୁଛ ନା